ଶୁଣନ୍ତୁ, ଗ୍ରୀନ୍ ଷ୍ଟିକରକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ରହିଛି, ଗ୍ରୀନ୍ ଷ୍ଟିକର ନଥିଲେ ବୋଧେ ମୁଁ ଚାଲିପାରିବିନି। ଆମେ ବାରମ୍ବାର କହି ଆସୁଛୁ, ଗ୍ରୀନ୍ ଷ୍ଟିକର ଏକ ଚିହ୍ନଟ ପ୍ରକ୍ରିୟା। ତେଣୁ ଯେତେବେଳେ ଆପଣମାନେ ହିଁ ପ୍ରଶ୍ନ ଉତ୍ଥାପନ କଲେ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଯେ ଆଜ୍ଞା, ଆମ ଗାଡ଼ିର ପଲ୍ୟୁସନ ଥିଲେ ଆମେ କେମିତି ଜାଣିବା, ଦୂରରୁ କେମିତି ଜାଣିବା? ତେଣୁ ସାର୍ କହିଲେ ଯେ ଗୋଟେ ଷ୍ଟିକରଟା ଆମେ ଦେବାର ବ୍ୟବସ୍ଥା କରିଦଉ। ଏଟା ମାଗଣା ଦିଆଯାଉଛି ଷ୍ଟିକର। ତେଣୁ ଷ୍ଟିକର କିନ୍ତୁ ଜନସାଧାରଣ ତାକୁ ତା ପାଇଁ ମଧ୍ୟ ଦୌଡୁଛନ୍ତି। ଷ୍ଟିକରଟା ରହିଲେ ଯେ ଆପଣଙ୍କର ଷ୍ଟିକର ଥିଲେ ଚାଲାଣ ହେବନି, ସେମିତି କିଛି ନାହିଁ। ଆପଣଙ୍କର ପ୍ରଥମ ହେଉଛି ପ୍ରଦୂଷଣ, ଯଦି ଆପଣ ମୁକ୍ତ ଯାଞ୍ଚ ପ୍ରମାଣପତ୍ର ପାଇଛନ୍ତି, ଏମ୍ ପରିବହନ କିମ୍ବା ବାହନରେ ଆପଣଙ୍କର ବୈଧତା ସ୍ପଷ୍ଟ ଭାବେ ଦର୍ଶାଉଥିବା ଦରକାର। ତେଣୁ ଆପଣ ଦେଖିଦିଅନ୍ତୁ, ଯଦି ଏମ୍ ପରିବହନରେ ଆପଣଙ୍କର ଭାଲିଡ ଅଛି, ଆପଣ ଗ୍ରୀନ୍ ଷ୍ଟିକର ନେଲେ କେତେ, ନ ନେଲେ କେତେ, କିଛି ଯାଏ ଆସେ ନାହିଁ। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ମଧ୍ୟ ନୁହେଁ। କିନ୍ତୁ ଲୋକଙ୍କର ବିଶ୍ୱାସକୁ ମଧ୍ୟ କହିବନି, ଲୋକ ଆସୁଛନ୍ତି, ଲୋକଙ୍କ ମନ ଭିତରେ ହୁଏତ କିଛି ଭ୍ରମାତ୍ମକ ଧାରଣା ଥାଇପାରେ ଯେ ଗ୍ରୀନ୍ ଷ୍ଟିକରଟା ନଥିଲେ ଏହା କଣ ହବ। ପୁଣି ପୁନର୍ବାର ସ୍ପଷ୍ଟ କରିଦେଉଛୁ, ଗ୍ରୀନ୍ ଷ୍ଟିକର ଏନଫୋର୍ସମେଣ୍ଟ ନିମନ୍ତେ ଏକ ମାପଦଣ୍ଡ ନୁହେଁ।